ସାଙ୍ଗମାନେ ଭାଇନା ସକାଳୁ ସକାଳୁ ଶୀତ ପହଞ୍ଚୁଛନ୍ତି। ତାଙ୍କ କଷ୍ଟମର ଆସିଗଲେ ଶାଗ ବାଛିକି ଶାଗ ନେଉଛନ୍ତି, ଭଲ ଶାଗ ବାଛୁଛନ୍ତି। ସେଥିପାଇଁ ନେବି, ଘରେ ଭାଜିକି ଖାଇବି। ଭଲ ଶାଗ ଟିକେ ଦେଖିବିନି ଭଲ ହେଇଛି କି କ'ଣ ହେଇଛି, ପୁଣି ତାଙ୍କ ମନକୁ ପାଉନି, ପୁଣି ଦେଖୁଛନ୍ତି, ପୁଣି ବାଛୁଛନ୍ତି। ଆପଣ ତ ଜାଣିଥିବେ ଆଉ, ଦୋକାନ ଲାଇନରେ ଏଇଆ ଆଉ, ଯିଏ ନବ ବାଛି ବାଛି ନବ ସବୁ। ଲାଷ୍ଟକୁ ଏଇ ଶାଗ ଫାଇନାଲ କଲେ ନେବେ ବୋଲି, ନେଇକି ଚାଲିଲେ। ତାପରେ ଘର ପୁଣି ରେଡି କଲେ ବାଡ଼ିଆ ଡାଲମାକୁ ଶାଗ ଭଜା। ଏଇଠି ଭାଇନାଙ୍କୁ ଦୋକାନ ଉପରେ ଚଢ଼ି କ'ଣ କରୁଛନ୍ତି, ଖାଲି ମାଡ଼ ଉଡ଼ିଛି ଭାଇନାଙ୍କ ଦୋକାନରେ ଗଦା ଗଦା। ଭାଇନା କ'ଣ ଖୋଜିବାରେ ବ୍ୟସ୍ତ। ଘଡ଼ମଣି ରୁଟି କଲେଣି, ଗରମ ଗରମ ରୁଟି ହବ, ଆମେ ଖାଇବୁ ଆଉ, ଭାଇନା ବି ଖାଇବେ ଆଉ। ଗରମ ଗରମ ରୁଟି କି ଆଳୁ ଭଜା ବଢ଼ିଆ ଲାଗିବ। ଟିକେ ଖାଇବ, ଜଲ୍ଦି ଆସ, ସରିଯିବ ପଛରେ ଆଉ କହିବେନି। ଶୁଖିଲା ରଙ୍ଗ ପଡ଼ିଛି, ଚାଲିଛି ଆଉ ଘଣ୍ଟା ଆଉ। ତାପରେ ଇଆଡ଼େ ସନ୍ଧ୍ୟାବେଳେ ଦୋକାନ ଘଟି ସବୁ କେତେ କଷ୍ଟମର ଠିଆ ହେଇଛନ୍ତି ଭାଇନା ଦୋକାନରେ। ଗହଳି ତ ଆପଣ ଜାଣିଥିବେ, ସଦାବେଳେ ଆଉ ଗହଳି ଆଉ ଭାଇନାଙ୍କର। କୁନି ଛୁଆମାନେ ସମସ୍ତେ ଆଉଛନ୍ତି, ବୁଢ଼ାଠୁ ମଉସା ସମସ୍ତେ, ଛୋଟଠୁ ବଡ଼ ଯାଏଁ ସମସ୍ତେ ଭାଇନାଙ୍କ ଦୋକାନରେ। କୁନି ଛୁଆ ଦୁଇଟା ଆଇଛନ୍ତି କ'ଣ ନେବା ପାଇଁ। ପୁଣି ଇଆଡ଼େ ଘରମଣି ରୋଷେଇ କରିଲା ଷ୍ଟାର୍ଟ କରିଦେଲେଣି। କୋବି ଫ୍ରାଏ ରେଡ଼ି, ପୁଣି ରାତିରେ ଚାଲିବ ରୁଟିକି କୋବି ଫ୍ରାଏ ଭାଇନାଙ୍କର ଖାଇବା ଆଉ। ସାଙ୍ଗମାନେ ଭାଇନାଙ୍କ ଭିଡ଼ିଓ ଦେଖୁଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି